ଅଧା ଜିନିଷ ମୋର ହଟି ଦଉଛ ତୁମେ କେତେବେଳେ ଅଧା ପ୍ୟାଣ୍ଟ ଫ୍ୟାଣ୍ଟ ହଉନି ହେଇଥିଲେ ତ ମୁଁ ପିନ୍ଧିଥାନ୍ତି ପ୍ୟାଣ୍ଟ ତ ହବନି ନା କଥା କହିଲେ ଶୁଣାଯିବ ତ ସେଥିପାଇଁ ମୁଁ ଫ୍ୟାନ୍ଟା ବନ୍ଦ କରିଦେଇକି ଏସିଟା ଚଲେଇ ଦେଇଛି ତଥାପି ଟିକେ ଥଣ୍ଡା ହେବା ପାଇଁ ଟିକେ ତ ଟାଇମ୍ ଲାଗିବ ନା ତ ଆଜିକାର ଭିଡ଼ିଓ ମୋତେ ଭାବିଲା ବେଳକୁ ବି ହସ ଲାଗୁଛି ତ ଆଜିକାର ଭିଡ଼ିଓ ନା ଆମ ଚ୍ୟାନେଲକୁ ତ ସମସ୍ତଙ୍କୁ ସ୍ୱାଗତ କରିନି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ତ ଆଜିର ଭିଡ଼ିଓ ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣିସାରିଥିବେ କି ଆଜିକାର ଭିଡ଼ିଓ କେଉଁ ଟପିକ୍ରେ ଆଜି ବହୁତ କଷ୍ଟରେ ମୁଁ ୟାଙ୍କୁ ମନେଇଛି ଆଜି ଏଇ ଭିଡ଼ିଓଟାରେ ମାନେ ମୋ ସାଙ୍ଗରେ ରହିବା ପାଇଁ କାହିଁକିନା ଇଏ ମାନୁନଥିଲେ ତାପରେ ମୁଁ ତାଙ୍କୁ କହିଲି ନା ଚାଲ ଭଲ ହବ ମଜା ହବ ଗୋଟେ ଭଲ ଭିଡ଼ିଓ କରିବା ଖରାପ କଲେ କ'ଣ ତୁମେ ମେକଅପ୍ ଖରାପ ଦେବ ଆଗରୁ ତ ବହୁତ ମୋ ଚ୍ୟାନେଲରେ ମେକଅପ୍ ଭିଡ଼ିଓ ପୋଷ୍ଟ କରିଛି ତ ସେସବୁ ଭିଡ଼ିଓ ଗୁଡାକ କ'ଣ କି ମୁଁ ୟା ତ ମୋ ନିଜର ମେକଅପ୍ କରିଛି ନହେଲେ ମୋ ଭଉଣୀର ମେକଅପ୍ କରିଛି କିନ୍ତୁ ୟାଙ୍କର ମେକଅପ୍ କରିନି ଇଏ ମୋ ମେକଅପ୍ ଥରେ କରିଥିଲେ ଗୋଟେ ଭିଡ଼ିଓରେ ମେକଅପ୍ କରିଥିଲେ ଆଉ ମୋ ସବୁ ସାଙ୍ଗମାନେ ବହୁତ ପସନ୍ଦ ବି କରିଥିଲେ ସେଇ ଭିଡ଼ିଓଟାକୁ ତ ଆଜି ମୁଁ କହିଲି ସମସ୍ତେ ୟାଙ୍କ ମେକଅପ୍ଟାକୁ ବହୁତ ତାରିଫ କରିଥିଲେ ସମସ୍ତେ କହିଥିଲେ ଯେ ଆରେ ଦିଦି ତ ବହୁତ ବଢ଼ିଆ ମେକଅପ୍ କରୁଛନ୍ତି ତ ମୁଁ କହିଲି ଆଜି ଠିକ୍ ଅଛି ରିଟର୍ଣ୍ଣରେ ମୁଁ ବି ଦେଇଦେବି ନା ଗୋଟେ ଭଲ ମେକଅପ୍ କରିକି ଗୋଟେ ମାନେ ଯେମିତି ଫଟୋସୁଟ୍ କଲାବେଳେ ମେକଅପ୍ କରନ୍ତିନି କି ଏମିତି ତ ନର୍ମାଲି ପୁଅ ପିଲାମାନେ ବହୁତ କମ୍ ମେକଅପ୍ କରନ୍ତି ମେକଅପ୍ ତ କରନ୍ତିନି ଯେଉଁମାନେ ସୁଟିଂ ବଗେରା କରୁଥିବେ ସେମାନେ ମେକଅପ୍ କରୁଥିବେ କିନ୍ତୁ ଏମିତି ନର୍ମାଲି କିଏ ମେକଅପ୍ କରନ୍ତିନି ମୁଁ ଯେତିକି ଜାଣିଛି ତାଙ୍କର ବସ୍ ଟିକେ କ୍ରିମ୍ ବଗେରା ଲଗେଇଦେଲେ କ'ଣ ଡିଓ ପିଓ ଲଗେଇଦେଲେ ହେଇଗଲା କିନ୍ତୁ ଟିକେ ଫଟୋସୁଟ୍ କରିବା ଆଗରୁ ଟିକେ ମେକଅପ୍ କରିନେଲେ ଫେସ୍ଟା ଭଲ ମାନେ ଫ୍ରେଶ୍ ଫ୍ରେଶ୍ ଦେଖାଯାଏ ଟିକେ ଭଲ ଦେଖାଯାଏ ତାମାନେ ଆଉ ତ ମେକଅପ୍ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେଉଛି ଇଏ ସବୁବେଳେ ମୋତେ କୁହନ୍ତି ଯେ ଇଏ ମୋଠୁ ବହୁତ ସଫା ହେଉ ତ ଦେଖିଲ କିଏ ସଫା ବେଶୀ ତୁମେ କମେଣ୍ଟରେ ଜଣେଇବେ ତ କିଏ ବେଶୀ ଗୋରା ମୁଁ କିଛି ଖାଲି ମାନେ ପାଉଡର୍ ଟିକେ ଲଗେଇଛି ନହେଲେ କ୍ରିମ୍ କିଛି ବି ଲଗେଇନି ତାପରେ ବି ବର୍ତ୍ତମାନ ଏ ଅବସ୍ଥା ମୁହଁ ଧୋଇକି ଆସ୍ତେ ପୁରା ଧୋଇ ଦେବୁ ନହେଲେ ମେକଅପ୍ ଟା କରିବୁ ଆଚ୍ଛା ହଉ ଠିକ୍ ଅଛି ତ ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିବା ଆଜିକାଲି ତ ଲୁଜ୍ ପିନ୍ଧିବା ବି ଗୋଟେ ଫ୍ୟାସନ୍ ସେଇଟା ଟିକେ ପିନ୍ଧିଦେଇଛି ଆଉ ଖାଲି ହାତ ଗୁଡା ଗୋଟେ ବେଶୀ ଲମ୍ବା ଟିକେ ଅଡ୍ ଲାଗୁଛି ତାକୁ ହାତଟା ପିନ୍ଧି ଦେଖିଦେଇଛି ହଉ ଆରମ୍ଭ କରିବା ତ ଫାଷ୍ଟ ମୁଁ ଲଗେଇବି ପୁରା ସବୁ ଜିନିଷ ମୁଁ ଲଗଉନି ଯେତିକି ମାନେ ଝିଅ ପିଲାମାନେ ଯେତିକି ମେକଅପ୍ ୟୁଜ୍ କରନ୍ତି ଏତେ ତ ମୁଁ ୟୁଜ୍ କରିପାରିବିନି ନହେଲେ ଭଲ ଦେଖାଯିବନି ତ ମିନିମମ୍ ଯେତିକିରେ ହେଇପାରିବ ତ ଫାଷ୍ଟ ମୁଁ ଲଗେଇବି ଯେ ଅରେଞ୍ଜ କଲର୍ର କଲର୍ କରେକ୍ଟର୍ ଆସେ ନା ସେଇଟା ମୁଁ ଲଗେଇବି ଏଇ ତଳେ ଟିକେ ତାଙ୍କର ଡାର୍କ ସର୍କଲ୍ ତ ନାହିଁ କିନ୍ତୁ ତଥାପି ଟିକେ ଟିକେ ଅଛି ସେଇଟାକୁ ଟିକେ ଲୁଚେଇବା ପାଇଁ ଲଗେଇବି ଆଉ ଥ୍ୟାଙ୍କ ୟୁ ସୋ ମଚ୍ ରାତିରେ ଠିକ ସେ ଶୁଭୁ ନବନ୍ଧୁ ନା ନୂଆ ପଡ଼ିଯାଇଛି ଏଟା ହଉଛି ମୁଁ ଲଗଉଛି କନସିଲର ଉଦାହରଣ
ଆଖିରେ ବସିଲା କିଛି ହବନି ଆଖିରେ ବସିବ ନାଇଁ ବସିବ କପୁର ବାହାଘରରେ ମୁଁ ମେକଅପ୍ କରିପାରିଲିନି ସେତେବେଳେ ମୁଁ ତ ନିଜେ ଟିକେ ବୁଝିଗଲି ଫରକ ଲାଗିଲା ସଫା ଦେଖାଯାଉଛି ମାନେ ସେମିତି ବହୁତ ମାନେ ଏମିତି ଲାଗୁନି ଯେ ପୁରା ମୁହଁରେ କ'ଣ ଟା ଲଗେଇଛ ଦାଢ଼ି ତ ଅଛି ଟିକେ କ'ଣ କିଛି ଖରାପ ଦେଖାଯାଉଛି ମୁଣ୍ଡ ଖୁଲେ ହବ ମୋତେ ସଫା ଦେଖାଯାଉଛି ଦେଖାଯାଉଛି ସଫା ପିଲାଟା ଆଉ ଆଚ୍ଛା କୁହ ତୁମର ଲୁକ୍ ତୁମକୁ ତୁମର ମେକଅପ୍ ଆଜି କେମିତି ଲାଗିଲା ଟିକେ ଭଲ ଲାଗିଲା ଆଉ ଟିକେ ଆଚ୍ଛା ଯେମିତି ଥିଲା ତାକୁ ଆଉ ଟିକେ ଏକ୍ସଟ୍ରା ଆପଣ ମାନେ କହିବେ ନା ମୁଁ ଠିକ ସେ ମେକଅପ୍ କରିଛି କି ନାହିଁ କାହିଁକିନା ମୁଁ ୟାଙ୍କ ମେକଅପ୍ ଆଜି ପର୍ଯ୍ୟନ୍ତ କେବେ ବି କରୁନଥିଲି ଆଜି ଗୋଟେ ମନ ହେଲା ତ କରିଲି
কেমতি লাগিলা এই ভিডিওটা নিহাতি জনাইবে যদি নেক্সট কিছু অলগা ভিডিও দেখা চাহিদা সেটা বি কমেন্টে জনাইবে এমতিকা সবুলে সপোর্ট করতু তো আজিকা ভিডিও বা সেত নেক্সট টাইম আপনার সহ আগে অলগা ভিডিও দেখা হব সেত পর্যন্ত মো সবু ভিডিও গুড়া দেখত লাইক করতু কমেন্ট দিও শেয়ার বি করতু আদি নূয় থাকবে চ্যানেল তাহলে সবসক্রাইব বি করতু সাইডে যে বেল আইকনটা থাকে তাকে বি প্রেস করতু ওকে বাই বাই গুড নাইট।